ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ଅମୃତଭଣ୍ଡା ସହିତ କ'ଣ ଖାଇଲେ ଦିମାଗ ତେଜ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଧନିଆ, ବି ଦହି, ସି ରସୁଣ, ଡି ଗୁଡ଼। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ଦିମାଗ ତେଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ହସିଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A cancer, B sugar, C blood pressure, D ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ବ୍ଲଡ଼ ପ୍ରେସର। ଅଧିକ ହସିଲେ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରୋଗୀ ଫଳ ଖାଇବା ଆଦୌ ଉଚିତ ନୁହେଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଅର୍ଶ ରୋଗୀ, ବି ଜଣ୍ଡିସ୍ ରୋଗୀ, ସି ଯକ୍ଷ୍ମା ରୋଗୀ, ଡି କିଡ଼ନୀ ରୋଗୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି କିଡ଼ନୀ ରୋଗୀ। କିଡ଼ନୀ ରୋଗୀମାନେ ଫଳ ଖାଇବା ଆଦୌ ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ମୋମୋ ଖାଇଲେ କେଉଁ ରୋଗ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଜଣ୍ଡିସ୍, ବି କୋଷ୍ଠକାଠିନ୍ୟ, ସି କ୍ୟାନ୍ସର, ଡି ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କୋଷ୍ଠକାଠିନ୍ୟ। ଅଧିକ ମୋମୋ ଖାଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସିନ୍ଧୁ ନଦୀ, ବି ମହାନଦୀ, ସି ଯମୁନା ନଦୀ, ଡି ଗଙ୍ଗା ନଦୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ସିନ୍ଧୁ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଦିନ ସକାଳୁ କ'ଣ ଖାଇଲେ ଚେହେରା ଗ୍ଲୋ କରିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମହୁ, ବି ଖଜୁରୀ, ସି ହଳଦୀ, ଡି ଲବଙ୍ଗ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଖଜୁରୀ। ପ୍ରତିଦିନ ସକାଳୁ ଖଜୁରୀ ଖାଇଲେ ଚେହେରା ଗ୍ଲୋ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛର କାଠରୁ କାଗଜ ତିଆରି ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବରଗଛ, ବି ଶାଗୁଆନ ଗଛ, ସି ଶାଳ ଗଛ, ଡି ବାଉଁଶ ଗଛ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ବାଉଁଶ ଗଛ। ବାଉଁଶ ଗଛର କାଠରୁ କାଗଜ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚିଙ୍ଗୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A sugar, B thyroid, C cancer, D ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଥାଇରଏଡ଼୍। ଚିଙ୍ଗୁଡ଼ି ଖାଇବା ଦ୍ୱାରା ଥାଇରଏଡ଼୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୁଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A Assam, B Odisha, C Uttar Pradesh, D Goa. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମେଥି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସୁଗର, ବି ଗଣ୍ଠି ଯନ୍ତ୍ରଣା, C blood pressure, D kidney ରୋଗ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଏହି ସମସ୍ତ। ମେଥି ପାଣି ପିଇଲେ ସୁଗର, ଗଣ୍ଠି ଯନ୍ତ୍ରଣା, ବ୍ଲଡ଼ ପ୍ରେସର ଓ କିଡ଼ନୀ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାନମଧୁରୀ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ରକ୍ତ, ବି ଓଜନ, ସି ଜ୍ଞାନ, ଡି ହଜମ ଶକ୍ତି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ହଜମ ଶକ୍ତି। ପାନମଧୁରୀ ଖାଇଲେ ମଣିଷର ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A Khordha, B Kandhamal, C Sambalpur, D Boudh. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।